তারপরে এই বইটা উনি রিভাইজ করি লিখিনি এই 2024 ইলেকশন করে। তো 2017 এবং 2024 ভিতরে যাওয়া সবু হয়েছে এবং পার্টিকুলারলি এই যে পান্ডিয়ান বাবুর আবির্ভাব এবং তার যে দবদবা, তো পান্ডিয়ান পাজল বলিকি গোটে বড় চ্যাপ্টার এই বইরে আছে। যে মানে মোর পুরানা বইটা পড়িছন্তি সেমানা পাই এই বইরে বহুত কিছু এক্সট্রা ଅଛି 30-40% কন্টেন্ট অল নুয়া। ଆଉ যেମାନେ পড়িনাନ୍ତି সেমানা হয়তো পুরা বইটা 100% নুয়া। কিন্তু মোর ধারণা গোটে বই লিখিবার অর্থ হচ্ছে গোটে হিস্ট্রি ডকুমেন্ট করে কন্টেম্পোরারি ওড়িশা পলিটিক্স এই অধ্যায়টা ভেরি ভেরি ইন্টারেস্টিং এবং বহুত গুড়াଏ ইন্টারেস্টিং অ্যানিকডোট স্টোরিজ এই বইরে আছে। ମୁଁ ସବୁ ଆନିକଡୋଟ୍ ତ କହିପାରିବିନି, ଟାଇମ୍ ନାହିଁ, ପ୍ଲସ୍ କହିବାକୁ ବି ଚାହୁଁନି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବହିଟା ପଢ଼ନ୍ତୁ, କିନ୍ତୁ ଗୋଟେ ଦୁଇଟା ଉଦାହରଣ ଦେଉଛି। ଯେମିତି ଦେଖନ୍ତୁ ତାର ଯେ ବିବାଦ ହେଲା ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡା, ସେମାନେ ସାଙ୍ଗ ଥିଲେ, ଠିକ ଅଛି। ତ ବିବାଦ ହେଲା ପଲିଟିକାଲ, ହଁ ଗୋଟେ ସସ୍ପିସିୟନ୍ ନବୀନ ପଟ୍ଟନାୟକ ତାକୁ ପଲିଟିକାଲ ବୈଜୟନ୍ତ ପଣ୍ଡାର ପଲିଟିକାଲ ଇଏ ନେଇକରି ତାର ଗୋଟେ ସସ୍ପିସନ୍ ଥିଲା, ଭୟ ଥିଲା, ଡର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋ ଫ୍ୟାନ୍ସ ଥିଲେ ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋ ଫ୍ୟାନ୍ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍ ଜୟ ପଣ୍ଡା କିନ୍ତୁ ଆନାଦାର ବିଜୁ ପଟ୍ଟନାୟକ ହେଇଯାଇପାରେ ପଲିଟିକାଲ লিডার, বড় লিডার। କାହିଁକି ମାନେ ଦିସ୍ ଇଜ୍ ରିଡିକୁଲସ୍, କିନ୍ତୁ ଏମାନେ କହିଥିଲେ ଯାଇ ଜୟ ପଣ୍ଡା ଡେଙ୍ଗା, ବିଜୁ ବାବୁ ଡେଙ୍ଗା, ବିଜୁ ବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁ ବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। ସୋ ଦିସ୍ ଇଜ୍ ଆନ୍ ଆନିକଡୋଟ୍। ଏମିତି ବହୁତ ଇଣ୍ଟରେଷ୍ଟିଂ ଆନିକଡୋଟ୍ସ ଅଛି এই বইটা, অ্যান্ড ইট উইল গিভ ইউ মানে উড়িষ্যা কন্টেম্পোরারি রাজনীতি শুধু সেয়া নু। আই হ্যাভ গন ব্যাক টু হিস্ট্রি অলসো, লাইক ଆମର ଯେ ବର୍ତ୍ତମାନ ଇଣ୍ଡିଆରେ ଆୟାରାମ ଗାୟାରାମ ପଲିଟିକ୍ସ ଚାଲୁଛି, ଯେ ଏ ପାର୍ଟିର ଏମଏଲଏ ସେ ପାର୍ଟିକୁ ପଳାଉଛି। ଆୟାରାମ ଗୟାରାମ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ 1937 ଇଲେକ୍ସନରେ। କଂଗ୍ରେସର ଜଣେ ଏମଏଲଏ ଯାଜପୁରରୁ ଇଲେକ୍ଟ ହେଇଥିଲେ ସେ ବୀର କିଶୋର ବେହେରା, ଇଫ୍ ଆଇ ଏମ୍ ନଟ୍ ମିଷ୍ଟେକେନ୍। ସେ କଂଗ୍ରେସ ଛାଡ଼ିକିରି 1937 ସେ ଆମର ରାଜା ଯେ ପ୍ରଧାନମନ୍ତ୍ରୀ ହେଲେ ତାର ପାର୍ଟିକୁ ଜଏନ୍ କରିଗଲେ, କ୍ରସ୍ କରିଗଲେ। ସେତେବେଳେ ସେଟାକୁ ଆୟାରାମ ଗୟାରାମ ଯାଉନଥିଲା, ସେ ତ 1967-68ରେ ହରିୟାଣାରୁ ସେଇ ଟର୍ମଟା ଅଛି। କିନ୍ତୁ ପ୍ରଥମ ସେ ଯୋଉ କ୍ରସ୍ ଓଭର ସୁଇଚ୍ ଓଡ଼ିଶାରେ ହେଇଥିଲା, ଯାଜପୁରରେ ହେଇଥିଲା। ସେୟା ପାଇଁ ମୁଁ କହେ ଯେ ଆୟାରାମ ଗୟାରାମର ଆରମ୍ଭ ଓଡ଼ିଶାରେ। ତ ଏସବୁ ବି ଅଛି, ଗୋଟେ ଓଡ଼ିଶାର ଇତିହାସ, କଣ୍ଟେକ୍ସ, ପର୍ସପେକ୍ଟିଭ, ମୋର ଧାରଣା ଲୋକମାନେ ଏନ୍ଜୟ କରିବେ। देश विदेश कोण अनुकोण टेक्निक खबर देखंतु आम सह यूट्यूब, फेसबुक और इंस्टाग्राम रे आमको देखंतु, लाइक, शेयर और सब्सक्राइब करने को आद्यम भूलंतुनि।